ଶେଷରେ ଇଜ୍ଜତ ହରାଇଛନ୍ତି ଇମ୍ରାନ ସରକାର। ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ପାକିସ୍ତାନ ସେନାକୁ ମାଡ଼ ମାରିଲେ ଚୀନ ଶ୍ରମିକ, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ସେନା ମୁଖ୍ୟ ନୀରବ ଦ୍ରଷ୍ଟା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନର ନିର୍ଯାତନା ସହୁଛି ପାକିସ୍ତାନ। ପାକିସ୍ତାନର ଏବେ ଏପରି ଦଶା ହୋଇଛି। ଚୀନର ଅର୍ଥ ଉପରେ ନିର୍ଭର କରୁଥିବା ପାକିସ୍ତାନ ଏବେ ଚୀନର ସବୁ ହରକତକୁ ସହିବାକୁ ବାଧ୍ୟ ହେଉଛି। ସତେ ଯେପରି ପାକିସ୍ତାନରେ ପାକିସ୍ତାନୀମାନେ ଦ୍ୱିତୀୟ ଶ୍ରେଣୀର ନାଗରିକ ଭଳି ବ୍ୟବହାର ପାଉଛନ୍ତି, ତେବେ ନିକଟରେ ଦେଖାଯାଇଥିବା ଏପରି ଏକ ଭିଡ଼ିଓ ଏହି କଥା ବୟାନ କରୁଛି। ପାକିସ୍ତାନରେ ଚୀନର ଅର୍ଥନୈତିକ କରିଡର କାର୍ଯ୍ୟ ଚାଲିଛି, ଯେଉଁଠି ହଜାର ହଜାର ପାକିସ୍ତାନୀ ନାଗରିକ କାମ କରୁଛନ୍ତି। କହିବାକୁ ଗଲେ ଚୀନ ପାଇଁ ପାକିସ୍ତାନ ଦୁଇ ମୁଠା ଖାଇବାକୁ ପାଉଛି, ଫଳରେ ଚୀନ ସବୁ ହରକତକୁ ପାକିସ୍ତାନ ମୁଣ୍ଡ ପାତି ସହିବାକୁ ବାଧ୍ୟ ହେଉଛି। ନିକଟରେ ଏପରି ଏକ ଘଟଣା ଘଟିଛି ଚୀନରେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଧୁମ୍ ସେୟାର ହେଉଛି। ଭିଡ଼ିଓରେ ଦେଖାଯାଇଛି ଯେ ଦୁଇ ଜଣ ଚୀନ ଶ୍ରମିକ ପାକିସ୍ତାନ ଆର୍ମିର ଦୁଇ ଜଣ ସେନାକୁ ଧକ୍କା ମାରିଛନ୍ତି। ସେନାର ଏହି ଦୁଇ ଅଧିକାରୀ ଚୁପଚାପ ଛିଡ଼ା ହୋଇଛନ୍ତି। ଏହି କଥାକୁ ପାକିସ୍ତାନ ସେନାର ଉପର ଅଫିସର ଜାଣିଥିଲେ ମଧ୍ୟ ଏଥିରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏହା ପଛରେ ରହିଛି ପାକିସ୍ତାନର ମଜବୁରୀ। ପାକିସ୍ତାନ ଏବେ ପୂର୍ଣ୍ଣ ଭାବେ ଦେବାଳିଆ ହୋଇଯାଇଛି। ନିଜର ଦେଶ ଚଳାଇବାକୁ ଅର୍ଥ ନଥିବା ବେଳେ ଚୀନ ପାଖରେ ହାତ ପାତୁଛି, ତେଣୁ ଚୀନର ସବୁ ଅପକର୍ମକୁ ଚୁପଚାପ ସହିବାକୁ ବାଧ୍ୟ ହେଉଛି ପାକିସ୍ତାନ। ତେବେ ପାକିସ୍ତାନର ଏହି ଦୁଇ ସେନା ହାବିଲଦାର ଆସାଦୁଲ୍ଲା ଓ ସଫର ଫଜଲଙ୍କୁ ଚୀନର ଶ୍ରମିକ ଧକ୍କା ମାରିଥିବା ଦେଖିବାକୁ ମିଳିଛି, ହେଲେ ଏଥିରେ ପ୍ରତିକ୍ରିୟା ପ୍ରକାଶ ନ କରିବାକୁ ସେନାର ଉଚ୍ଚ ଅଫିସରଙ୍କ ନିକଟରୁ ମଧ୍ୟ ନିର୍ଦ୍ଦେଶ ରହିଛି। ପାକିସ୍ତାନର ସ୍ଥିତି ଠିକ୍ ନଥିବା ବେଳେ ସେ ନିଜ ସ୍ଥିତି ନ ସୁଧାରି ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ଲାଗିବା ଏବେ ତା ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନରେ ଚୀନର ଆଧିପତ୍ୟ ମଧ୍ୟ ଭାରତ ପାଇଁ ସାଂଘାତିକ ସ୍ଥିତି ହୋଇପାରେ, କାରଣ ପାକିସ୍ତାନ ପଟୁ ମଧ୍ୟ ଭାରତକୁ ଘେରିବା ଚୀନ ପାଇଁ ସହଜ ହେବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନ ଆଉ ଚୀନ ଉଭୟ ଭାରତର ଦୁଇ ଶତ୍ରୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଦୁଇ ଦେଶ ଝଗଡ଼ା କରିବାର ଲାଗିଛନ୍ତି ଏବଂ ଏହାର ଫାଇଦା ନିଶ୍ଚିନ୍ତ ଭାରତକୁ ମିଳିବ ବୋଲି ଆଶା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ରଖିବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।